କେଉଁ କଥାରେ ସାବଧାନ ରହିବା ଉଚିତ। ଗୋଷ୍ଠୀଗତ କନ୍ଦଳରେ ପଶିବ ନାହିଁ। ଦୁଇ ଜଣଙ୍କ କଳହରେ ଜଣକର ପକ୍ଷ ନେବ ନାହିଁ। କାହାରି କଳହରେ ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ଅନ୍ତରଙ୍ଗ ବନ୍ଧୁଠାରୁ ଋଣ ଆଣିବ ନାହିଁ କି ଦେବ ନାହିଁ। କୌଣସି ଲୋକ ଆଗରେ ନିଜର ଶତ୍ରୁର ପରିଚୟ ଦେବ ନାହିଁ। ନିଜର ସ୍ତ୍ରୀ, ପୁତ୍ର, କନ୍ୟାଙ୍କୁ କଟୁ କଥା କହିବ ନାହିଁ। ବିନା କାରଣରେ କିମ୍ବା ଅନୁମତି ନ ନେଇ ଅନ୍ୟ ଗୃହରେ ପ୍ରବେଶ କରିବ ନାହିଁ। ଅଭ୍ୟାସ ନଥିଲେ ବୃକ୍ଷରେ ଆରୋହଣ କରିବ ନାହିଁ। ଏକାକୀ ଦୂର ବାଟକୁ ଯିବ ନାହିଁ। ଏହିସବୁ ଧ୍ୟାନରେ ରହି ଆଗକୁ ବଢ଼ିବ, ନଚେତ୍ ବିପଦରେ ପଡ଼ିପାରନ୍ତି।